ଏବେ ଖବର ଆସିଛି, ବର୍ଷା ଅନୁଭବଙ୍କ ଘରେ ରହିବେ। ସେ ଅନୁଭବଙ୍କ ଘରେ ହିଁ ରହି ଆସୁଥିଲେ। କିନ୍ତୁ ଅନୁଭବଙ୍କ ପିଟିସନକୁ ଆଧାର କରି ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କୁ ଶ୍ୱଶୁର ଘର ଛାଡ଼ି ବାହାରେ ଭଡ଼ାରେ ରହିବାକୁ ଆଦେଶ ଦେଇଥିଲେ। ଅନୁଭବଙ୍କ ପୈତୃକ ଘରଟି ବାପା ଦାଦାଙ୍କ ସମ୍ପତ୍ତି ଥିଲା। ଘରଟି ଅନୁଭବଙ୍କର ନୁହଁ। ବର୍ଷାଙ୍କ ରହିବା ଦ୍ୱାରା ସେଠାରେ କଳିତକରାଳ ସୃଷ୍ଟି ହେଉଥିଲା। ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ସେଥିଯୋଗୁଁ ସମସ୍ତେ ଘର ଛାଡ଼ି ପଳାଇଥିଲେ। ଏହି ଅସୁବିଧାକୁ ଆଖିରେ ରଖି ଏସ୍ଡିଜେଏମ୍ଙ୍କର ବର୍ଷାଙ୍କୁ ବାହାରେ ଭଡ଼ା ରହିବାର ଅର୍ଡ଼ର ଦେଇଥିଲେ। ସେହି ଶୁଣାଣିରେ ଅନୁଭବ ଖୁସିରେ କାନ୍ଦି ପକାଇଥିଲେ। କିନ୍ତୁ ବର୍ତ୍ତମାନ ହଠାତ୍ ଆସିଛି ଏକ ନୂଆ ମୋଡ଼। କଟକ ଜିଲ୍ଲା ଜଜ୍ ଅର୍ଡ଼ର କରିଛନ୍ତି, ବର୍ଷା ଅନୁଭବଙ୍କ ଘରେ ହିଁ ରହିବେ। ଜିଲ୍ଲା ଜଜ୍ କେଉଁ ଦୃଷ୍ଟିକୋଣରୁ ବର୍ଷାଙ୍କୁ ଏ ଅର୍ଡ଼ର ଦେଇଛନ୍ତି, ତାହା ଜଣାନାହିଁ। ସେଥିରେ କିନ୍ତୁ ଅନୁଭବଙ୍କୁ ଲାଗିଛି ବଡ଼ ଝଟକା। ସେ ଆଗରୁ ବର୍ଷାଙ୍କ ନାଁରେ ବହୁତ କମ୍ପ୍ଲେନ୍ ଦେଇ ଆସୁଥିଲେ। ତାଙ୍କ ଯୋଗୁଁ ତାଙ୍କ ବାପା ମା' ଟିକେ ବି ଶାନ୍ତିରେ ରହିପାରୁନାହାନ୍ତି। ଏବେ କିନ୍ତୁ ଶାନ୍ତି ଟିକେ ମିଳିବ ବୋଲି ଭାବୁଥିଲେ। ହେଲେ ସେ ଭାବନା ଭାବନାରେ ହିଁ ରହିଗଲା। ଦେଖାଯାଉ ଏ ମୋଡ଼ କେଉଁଆଡ଼େ ଯାଉଛି। ବର୍ଷା ତ ଖୁସି ହେଇଗଲେ, କିନ୍ତୁ ଅନୁଭବଙ୍କ ଖୁସିରେ ଯେପରି ଗ୍ରହଣ ଲାଗିଗଲା।